दुष्ट काऊ एवं चढ़ेईर कहानी। गोटे समयर कथा। दुष्ट एवं चतुर काऊ एक जंगल रे रहुथिला। ता पाख गछरे कुनी चढ़ेई रहुथिला। कुनी चढ़ेई सदा सर्वदा सत्यतार पालन करुथिला। जेतबेले कि काऊ बहुत चालाक एवं चतुर थिला, से सबुबेले अन्य चढ़ेई को धोखा देई निजर पेट पोषुथिला। से तांको ठकी तांको खाइबा जिनिस चोरी करि नेउथिला। गोटे दिन कुनी चढ़ेई खुशी खुशी निज पई सुंदर बसा तैयारी कला। आउ निज पिला छुआ को थिरे रखिबार व्यवस्था कला। आउ किछि दिन पर चढ़ेई अंडा देला एवं से निजर अंडार देखाशुणा जत्न करबाकू लागिला। ए सबु देखि काऊ सही पारुनथिला। से मने मने भाबिला, ए बसा एते सुंदर एवं बड़ अछि। ए कुनी चढ़ीर बसा मो बसा ठारू अधिक सुंदर केमिति होई परिबो। मु एबे याकू भांगिकी आसुछि। काऊ चढ़ेई पाखु जाई कहिला, चढ़ेई भौणी तमे केमिति अछ? एबे तो लागुछि तम पिला छुआ शीघ्र ही आसिबे। ए बसाटी तम पई छोट पड़ी जीवो। मु भाबुछि तम पई गोटिए नुआ बसा तैयारी करि देबी। चढ़ेई काऊर कथा शुणी खुशी हेला एवं कहिला, सतरे कण तमे मो पई बसा तैयारी करि देबो? काऊ मिछरे कहिला, हाँ हाँ सतरे मु तुम पई एक बड़ सुंदर बसा बनै देबी। मते एथिपाई किछि लंबा एवं सरुआ घास दरकार पड़िबो। कण तमे आनिकी दबो? सांगे सांगे प्रस्तुत होई गला। कहिला, हाँ ठीक अछि भाई, मु एबे नेई आसुछि। घास आनिबाकू पळेई गला। काऊ पाखरे एबे भल सुजोग थिला। से चढ़ेईर बसाकू जाई अंडा सब उठेई नहीं खाई नेला एवं बसाटी को भांगी गछरे जाई ता बसारे बसीगला। କିଛି ସମୟ ପରେ ଚଢ଼େଇ ଯେତେବେଳେ ଫେରିଲା, ନିଜ ବସା ଭାଙ୍ଗି ଯାଇଥିବା ଏବଂ ଫୁଟି ଯାଇଥିବା ଅଣ୍ଡାକୁ ଦେଖି ଭାରି ଦୁଃଖ ହେଲା ଏବଂ ଆଉ ସେ କାନ୍ଦିବାକୁ ଲାଗିଲା। ଚଢ଼େଇକୁ କାନ୍ଦୁଥିବା ଦେଖି ତା ପାଖକୁ ସହାନୁଭୂତି ଦେଖାଇବାକୁ ଚଢ଼େଇକୁ କହିଲା, ଚଢ଼େଇ ଭଉଣୀ ତମେ କ'ଣ ପାଇଁ କାନ୍ଦୁଛ? ଚଢ଼େଇ ସବୁ ବୁଝି ଯାଇଥିଲା ଏସବୁ କାଉର କାମ। କାଉକୁ କିଛି କହିପାରୁନଥିଲା। ଚଢ଼େଇ କାନ୍ଦୁ କାନ୍ଦୁ କହିଲା, କେତେ ଭରସା ଥିଲା, କିନ୍ତୁ ତମେ ମୋ ଅଣ୍ଡାଯାକ ଖାଇଦେଲ ଏବଂ ମୋ ବସାଟିକୁ ମଧ୍ୟ ଭାଙ୍ଗିଦେଲ। କାଉ ମିଛ କହିଲା। କାଉ କହିବାକୁ ଲାଗିଲା, ମୋତେ କିଛି ଜଣା ନାହିଁ, ମୁଁ ତ କିଛି କରିନାହିଁ। ଚଢ଼େଇ ଲୁହଭରା ଆଖିରେ କହିଲା, ନା ନା ମୁଁ ଆଉ ତମ ଉପରେ ଭରସା କରିପାରିବି ନାହିଁ। ଚଢ଼େଇ ଭଉଣୀ ମୋତେ କ୍ଷମା କରିଦିଅ, ମୁଁ ଆଉ ଏମିତି କେବେ ବି କରିବି ନାହିଁ। ହଠାତ୍ ଆକାଶରେ ବର୍ଷା ଏବଂ ଜୋରେ ପବନ ବହିବାକୁ ଲାଗିଲା। ଆକାଶରେ ଗୋଟେ ରଶ୍ମି ଆସି ଫୁଟି ଯାଇଥିବା ଅଣ୍ଡା ଉପରେ ପଡ଼ିଲା ଓ ସେ ଅଣ୍ଡାତକ ଉପରକୁ ଯିବାକୁ ଲାଗିଲା। ସେ ଅଣ୍ଡାରୁ ଗୋଟେ କଳା ବାଦଲ ଆରମ୍ଭ ହେଲା ଓ ସେଇ ବାଦଲ କାଉକୁ ଉପରକୁ ନେଇଗଲା। ପରେ କୁନି ଚଢ଼େଇ ନିଜକୁ ସମ୍ଭାଳିଲା ଓ ପୁନଶ୍ଚ ଏକ ନୂତନ ବର୍ଷା ତିଆରି କରିବା କାମରେ ଲାଗିଗଲା ଓ ଶପଥ ନେଲା ଆଉ କେବେ ବି କଥାରେ ଭାସିଯିବ ନାହିଁ ଓ ସେ କାହାକୁ କେବେ ବି ବିଶ୍ୱାସ କରିବ ନାହିଁ। ସୋଷିଲା କାଉ। ଗୋଟିଏ ଦିନର କଥା। ଗୋଟିଏ କାଉ ଟାଣ ଖରାରେ ଏକୁଟିଆ ଆକାଶରେ ଉଡ଼ୁଥିଲା। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ ଯୋଗୁଁ ତାକୁ ବହୁତ ଶୋଷ ଲାଗିଲା। କାଉ ଏଣେ ତେଣେ ପାଣି ଖୋଜିବାକୁ ଲାଗିଲା, ହେଲେ ତାକୁ କେଉଁଠି ବି ପାଣି ମିଳୁନଥିଲା। ଶୋଷରେ ତାର ଅବସ୍ଥା ଖରାପ ହେବାକୁ ଲାଗିଲା। ସେ ଶୋଷ ବିକଳରେ ଭଗବାନଙ୍କୁ ଡାକିଲା, ହେ ଭଗବାନ, ଶୋଷରେ ମୋ ଗଳା ଶୁଖିଗଲାଣି। ମୋର ଉଡ଼ିବାକୁ ଆଉ ବଳ ପାଉନାହିଁ। ମୋତେ ବହୁତ କଷ୍ଟ ହେଲାଣି। ମୋତେ ଲାଗୁଛି ମୁଁ ଆଉ ବଞ୍ଚିବି ନାହିଁ। ମୋ ପିଲାମାନଙ୍କୁ ଆଉ ମୁଁ ଦେଖିପାରିବି ନାହିଁ କି ତାଙ୍କର ଦେଖାଶୁଣା ଆଉ କରିବି ନାହିଁ। ମୁଁ କ'ଣ କରିବି ଭଗବାନ, ମୋତେ ଟିକିଏ ସାହାଯ୍ୟ କର। ଆକାଶରୁ ଭଗବାନ କାଉର ଡାକ ଶୁଣିଲେ। ସେ ଗୋଟିଏ ମ୍ୟାଜିକ୍ କଲେ। ସେ ଗୋଟିଏ ଗଛ ତଳେ କମ୍ ପାଣି ଥିବା ମାଠିଆ ରଖିଦେଲେ ଆଉ ଦେଖିଲେ କାଉର ସାହସ ଓ ଧୈର୍ଯ୍ୟ କେତେ। କିଛି ସମୟ ପରେ, କିଛି ବାଟ ଉଡ଼ିବା ପରେ ହଠାତ୍ ଗୋଟିଏ ମାଠିଆ ଦେଖି ବହୁତ ଖୁସି ହୋଇଗଲା।
ସେ ଉଡ଼ି ଯାଇ ମାଠିଆ ଉପରେ ବସିଲା। ସେ ଦେଖିଲା ମାଠିଆରେ ପାଣି କମ୍ ଅଛି। ସେ ଦୁଃଖିତ ହୋଇଗଲା। କାଉ ପାଣି ପିଇବା ପାଇଁ ତା'ର ଥଣ୍ଟ ମାଠିଆ ଭିତରକୁ ବଢ଼ାଇଲା, ହେଲେ ପାଣି ପିଇ ପାରିଲା ନାହିଁ। ବାରମ୍ବାର କାଉ ଚେଷ୍ଟା କରୁଥିଲା ପାଣି ପିଇବା ପାଇଁ, କିନ୍ତୁ ପାଣି ପାଖରେ ତା' ଥଣ୍ଟ ପହଞ୍ଚି ପାରୁନଥିଲା। ସେ ଦୁଃଖିତ ହେଲା। ସେ ଦୁଃଖରେ ମାଠିଆ ପାଖରେ ଯାଇ ବସିଲା ଆଉ ଭାବିଲା, କେଡ଼େ ହତଭାଗା ମୁଁ। ମୋ ପାଖରେ ପାଣି ଥାଇକି ବି ମୁଁ ପାଣି ପିଇ ପାରୁନାହିଁ। ଭଗବାନ କ'ଣ ମୋର ପରୀକ୍ଷା ନେଉଛନ୍ତି? କାଉ କିଛି ସମୟ ମାଠିଆ ପାଖରେ ବସି ଚିନ୍ତା କରିବାକୁ ଲାଗିଲା। ସେ କ'ଣ କରିବ, କେମିତି ପାଣି ପିଇବ? ହଠାତ୍ କାଉର ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ସେ ପ୍ରଥମେ ଗୋଟିଏ ଛୋଟ ପଥରକୁ ପାଣି ଟିକିଏ ଉପରକୁ ଆସିଲା। କାଉ ପାଣି ପିଇବା ପାଇଁ ପୁଣି ଚେଷ୍ଟା କଲା, ହେଲେ ପିଇ ପାରିଲେ ନାହିଁ। କାଉ ଆଉ ଥରେ ଚେଷ୍ଟା କଲା। ଆଖପାଖରେ ଥିବା ପଥର ସବୁ ଆଣି ମାଠିଆରେ ପକାଇବାକୁ ଲାଗିଲା। ଅନେକ ସମୟର ଚେଷ୍ଟା ପରେ ମାଠିଆରେ ପାଣି ଉପରକୁ ଆସିଲା। କାଉ ଆରାମରେ ମନ ଭରି ପାଣି ପିଇଲା ଓ ନିଜର ବସାକୁ ଫେରିଗଲା। ଭଗବାନ କାଉର ଏହି ବୁଦ୍ଧି ଓ ଚେଷ୍ଟା ଦେଖି ବହୁତ ଖୁସି ହେଲେ ଓ ତାକୁ ସାବାସି ଦେଲେ।